ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ କୁକୁରଟି କେମିତି ଯେ ଗୋଲ୍ଡେନ୍ ଫିସ୍ ମାଛ ଯେଉଁ ଅଛି ତ ସେ ମାଛକୁ କେମିତି ବଞ୍ଚଉଛି, ତା ପାଟିରେ ଥର ଥର କରିକି ନେଉଛି, ନେଇକି ତାଙ୍କୁ ପାଣିରେ ଛାଡ଼ୁଛି ଆଉ ଖୁସି ବି ହେଉଛି, କାରଣ ସିଏ ତାକୁ ବୋଧେ ଜଣା ଅଛି ମାଛମାନେ ପାଣି ବିନା ବଞ୍ଚିପାରିବେ ନାହିଁ, ତେଣୁ ସେ ମାଛଙ୍କୁ ନେଇକି ପାଣିରେ ଛାଡ଼ୁଛି ଆଉ ବଞ୍ଚେଇ ଦେଉଛି। ମାଛମାନେ ବି ପାଣିରେ ରହିଲା ପରେ ବହୁତ ଖୁସି ହେଉଛନ୍ତି, କାରଣ ମାଛ ପାଣି ବିନା କେବେ ବି ରହିପାରିବ ନାହିଁ, ତେଣୁ ସେ ମାଛମାନଙ୍କୁ ନେଇକି ପାଣିରେ ଛାଡ଼ିକି ମଜା ନେଉଛି। କିନ୍ତୁ ମଣିଷ, ଆଜିକାଲିର ମଣିଷ ଏମିତି କାମ କରୁନାହିଁ, ସିଏ ମାନେ ମାଛଟା ଦେଖିବ ମାନେ ଆଣିବ ଆଗେ କେମିତି ଖାଇବ। ମୁଁ ଗୋଲ୍ଡେନ୍ ଫିସ୍ କଥା କହୁନି, ତ ଅଲଗା ମାଛ କଥା ବି ଆପଣ ଜାଣନ୍ତୁ, କାରଣ କୁକୁରକୁ ତ ଜଣା ନାହିଁ ଗୋଲ୍ଡେନ୍ ଫିସ୍ କ'ଣ, ଖାଇବା ମାଛ କ'ଣ, ତାକୁ କିଛି ଜଣା ନାହିଁ। ସେ ଜାଣିଛି ଏଇଟା ମାଛ, ତା'ର ଖାଇବା ଜିନିଷ, କିନ୍ତୁ ନ ଖାଇ ଆଣିକି ସେ ପାଣିରେ ଛାଡ଼ି ଦେଉଛି। ଏଠୁ ବି ଆମକୁ ବହୁତ କିଛି ଶିଖିବାର ଅଛି। କୁକୁରଟି ମାନେ ମାଛର ଜୀବନ ବଞ୍ଚାଉଛି, କିନ୍ତୁ ମଣିଷ ଏଠି ସ୍ୱାର୍ଥପର ପାଲଟି ଯାଇଛି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, କାରଣ ଏଇ ଭିଡ଼ିଓଟି ବହୁତ ଜୋରେ ଭାଇରାଲ ହେବାକୁ ଲାଗିଛି ସୋସିଆଲ ମିଡ଼ିଆରେ, ବହୁତ ମଜା ବି ଲାଗୁଛି ଦେଖିବା ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।